ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ କୁକିଂ ଚ୍ୟାନେଲ୍, ଯାହାର ନାଁ ହେଉଛି ଶ୍ରଦ୍ଧାସ୍ କିଚେନ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମାଛର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ଭୋଜି ଷ୍ଟାଇଲ୍ ମାଛ ତରକାରୀ। ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ପ୍ରଥମେ ଜାଣିବା। ଏଥିରେ ଆମେ ନେଇଛୁ 2ଟା ପିଆଜ ବଟା, କଟା ପିଆଜ, କାଜୁ, ଅଦା ବଟା, ରସୁଣ ବଟା, ଦହି, କାଜୁ ପେଷ୍ଟ, ଜିରା ମସଲା, ଧନିଆ ମସଲା, ନାଲି ଲଙ୍କା ଗୁଣ୍ଡ ଏବଂ ଗୋଟା ଗରମ। ବର୍ତ୍ତମାନ କିଛି ମାଛକୁ ଧୋଇ ଭଲ ଭାବରେ ସାଇଡ଼ରେ ରଖିଦେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ବଟା ଏବଂ ରସୁଣ ବଟା ଦେଇ ତାକୁ କିଛି ଟାଇମ୍ ହାତରେ ଗୋଳାଇ 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। 15 ମିନିଟ୍ ପରେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇ ମ୍ୟାରିନେଟ୍ ହୋଇ ରହିଥିବା ମାଛକୁ ଭଲ ଭାବରେ ଫ୍ରାଏ କରିବା। ଦେଖୁଥିବେ ଯେମିତି ମାଛ ଗୁଡ଼ିକ ଡିପ୍ ଫ୍ରାଏ ନ ହୁଏ। ମାଛ ଗୁଡ଼ିକ ଭଲସେ ଫ୍ରାଏ ହୋଇସାରିଲା ପରେ ତାକୁ କାଢ଼ି ଗୋଟେ କଡ଼େଇରେ କିଛି ତେଲ ଦେଇ ରଖାଯାଇଥିବା କଟା ପିଆଜକୁ ଫ୍ରାଏ କରିବା। ପିଆଜକୁ ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜଟି ଏମିତି ଗୋଲ୍ଡେନ୍ କଲର୍ ହେବା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ତେଲରେ ଗୋଟା ଗରମ ମସଲା ଦେଇ କିଛି ଟାଇମ୍ ଫ୍ରାଏ କଲା ପରେ ଏବେ ସେଥିରେ ରଖାଯାଇଥିବା ଅଦା ବଟା, ରସୁଣ ବଟାକୁ ଦେଇ ଭଲ ଭାବରେ କଷିବା। କିଛି ସମୟ ପରେ ସେଥିରେ ପିଆଜ ବଟା ଦେଇ ତାକୁ ମଧ୍ୟ ଭଲ ଭାବରେ କଷିଦେବା। ସେଥିରେ ଟିକେ ଦେଶୀ ଘିଅ ପକାଇବା। ରଖିଥିବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ହଳଦୀ ଦେଇ ଆବଶ୍ୟକ ମୁତାବକ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଯେପରି ତଳେ ନ ଲାଗିଯାଏ, ସେଥିପ୍ରତି ଧ୍ୟାନ ଦେଇ ଧୀରେ ଧୀରେ ପାଣି ଦେଇ ମସଲାକୁ କଷିବା। ଏବେ ମସଲାରେ 2 ଚାମଚ ଦହି ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଦହି ପକାଇକି କଷିଲା ବେଳେ ସବୁବେଳେ ଫ୍ଲେମ୍ଟିକୁ ଲୋରେ ରଖିବା। ଏବେ ଢାଙ୍କୁଣୀ ଦେଇ ମସଲାକୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍। ମସଲାଟି ଭଲ ଭାବେ କଷି ହେଲା ପରେ ସେଥିରେ ରଖିଥିବା କିଛି କାଜୁ ବଟାକୁ ଦେଇ ତାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ଧୀରେ ଧୀରେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଥିରୁ ଜଣାପଡ଼ୁଛି ମସଲା କଷି ହେଇଗଲାଣି। ଏବେ ଧୀରେ ଧୀରେ ଗରମ ପାଣିକୁ ମସଲାରେ ଦେଇ ତାକୁ ଫୁଟିବା ପାଇଁ କିଛି ଟାଇମ୍ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏବେ ରଖିଥିବା ଭଜା ମାଛକୁ ସେଥିରେ ଦେଇ କିଛି ଗୁଣ୍ଡ ଗରମ ମସଲା, ଭଜା ହୋଇ ରଖା ହୋଇଥିବା ପିଆଜ ଏବଂ ଧନିଆ ପତ୍ର ଦେଇ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆପଣମାନଙ୍କର ଭୋଜି ଷ୍ଟାଇଲ୍ ମାଛ ତରକାରୀ। ଘରେ ଏହି ରେସିପିକୁ ନିହାତି ଟ୍ରାଏ କରିବେ ଏବଂ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି କିଛି ଟେଷ୍ଟି ଖାଇବାର ରେସିପି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।